बनाऊँ मोर गोल गोल होनी अंका बंका टिकड़ा होची है। केमिटी रुटी बनाऊँ जदि मोर भूल रुटी हो ताले मत कमेंट करेंगे रुटी केमती बना जाए मत भलसे टिके कहे। रुटी बन चलो तो आम रुटी सेट करदेमा है। लेट्स गो। गैस ऑन करी और तवा बसे मुआजी रुटी को केमिति सेक देबे मो सेटा मु कहूची। मो भौणी कटक रे जाइथिली से दीटा रुटी सेक दउथिला तो मो ताटू शिखिकी आसिकी मु सेक दउची। पिति पतिया गला कहीं पिति पतिया ओहो इट रोजे देखो जीवा ना सम्मान तो सांग मैंने देखु रुटी केमी हो मत कहे। No, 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 no.
କରାଯାଏ। ଏମିତି କରାଯାଏ। ତ ରୁଟିକୁ ସେକ ଦେଲା ବେଳକୁ ଟିକେ ଭଲସେ ଦେଖିବେ ଯେମିତି ରୁଟି ପୋଡ଼ି ନଯାଏ। ରୁଟି ଯଦି ପୋଡ଼ିଯିବ ତାହେଲେ ଟେଷ୍ଟି ଆସିବନି। ରୁଟିଟା ଲଗେଇଦେଲା। ରୁଟିଟା କଣ ହେବ, କଣ କରିବା? ଭଲ କରି ଜାଣିଲିନି ଯେହେତୁ ରୁଟି ସେକ ଦେଲା ବେଳକୁ ଭଲସେ ଦେଲେ ରୁଟିଟା ଭଲ ହୁଏ। କିନ୍ତୁ ଏମିତି ଦେଲି ଆଉ ହେଇଗଲା। ବାସ୍ ଆମେ ୟାକୁ ରୁଟିଟା ଦେଖନ୍ତୁ କେମିତି ଫୁଲୁଛି। ସେଟା କଲୁଛି। ଆରେ ବାଜିଲା, ପଡ଼ିଗଲା। Oh, no, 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 no. କରିଦିଏ। ଆଉ ଲାଗିଯାଇଛି ନା ତମର ତରକାରୀ ଆଉ ଗରମ କରିଦେବାର ଅଛି କି? ନାଇଁ ତ କଣ ତୁମ ବାହାରୁଛି?
ହଉଛି ତ ରୁଟି ହଉଛି ତ ପୋଡ଼େଇ ଦେଲା। ସମ୍ମାନ ହେଇଛି। ସମ୍ମାନ କରିଥିଲେ ବା ଆଉ କ'ଣ ରୁଟି ଆଉ କ'ଣ ଆନ୍ଧ୍ର ସକାମାନଙ୍କ ଆଉ କ'ଣ କରିବି ଆର ଟାଇଟେଲ୍ ହେଲା କ'ଣ? କାହାର ୟାର ଟାଇଟେଲ ପୁଣି ଆଉ କ'ଣ ପାଇଁ ରହିବ? କ'ଣ ରୁଟି ଶିଖା ଯାଅ। ୟାର ଟାଇଟେଲ କିଛି ନୁହେଁ ନା। ନାନୀଙ୍କର ରୁଟି ଶିଖା। ହେଇଗଲା ଏଟା ଯିବ ଆମର ଭଲ ଆରେ ଏଠି ପଡ଼ିଲା ଏଟା ଜଲ୍ଦି ପିଟୁନି ସରିଲା ମୋର ରୁଟି ସେକ। ହେଲା ଏଇଟା ଷ୍ଟପ୍ ଖାଇଯାଉ ସିନା। ଏଇଠି ରଖିଲୁ ପୁଣି ଥରେ ଦେଖାବା ନୂଆ ବ୍ଲଗ୍। ନାଇଁ ଖାଇବୁ ନାଇଁ କି ହଉ ଖାଇବା ବ୍ଲଗ୍ ଦେଖାଦେବା। ଓକେ ପୁଣି ଥରେ ଦେଖାବା। खाना भेज दे सके।